ଏଇଟା ଏଇଟା ମୋ ଲାଷ୍ଟ, ଆଜି ସରିଲା। ଆଉ ମଟର ତରକାରୀ ସିଏ ଫିଙ୍ଗିଦେବ। ସାଙ୍ଗମାନେ, ଶୀତୁଆ ପାଗକୁ ଆପଣମାନଙ୍କୁ ସ୍ୱାଗତ। ଶୁଭ ସକାଳ। ଆଉ ଆଜିର ଦିନଟି ସମସ୍ତଙ୍କର ଭଲରେ କଟୁ। ମୁଁ ବି ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥାଆନ୍ତୁ, ଆଉ ମୁଁ ତ ବହୁତ ଭଲରେ ଅଛି। ତ ଆଜି ଦିନଟି ଷ୍ଟାର୍ଟ କରିବା ଶୀତୁଆ ଶୀତୁଆ ପାଗରୁ। ଶୀତ ଏଠି ଟିକେ ଲାଗିଲାଣି ଆଉ ବର୍ଷା ପାଗ ବି କରିଛି, ତ ସେଥିପାଇଁ ଟିକେ ଆମର ଶୀତ ଜିନିଷ ସବୁ କଢ଼ାକଢ଼ି ହେଇଗଲାଣି। ବେଶୀ ଦିନ ଲାଗିବନି, କାହିଁକି ନା ମକର ବି ଆସିଗଲାଣି, ଆଉ ମକର ପରେ ତ ଶୀତ ମାନେ କମିଯାଏ। ଯେହେତୁ ଆଉ ମକର 2 ଦିନ ଅଛି, ତ ଆନ୍ଧ୍ରରେ ହେଲା ମକରକୁ ପଙ୍ଗଲ କୁହନ୍ତି। ଏଠି ହେଲା ମକରକୁ ଯୋଉଟା ପଙ୍ଗଲ କୁହନ୍ତି, ଏଇଟା ଆଙ୍କର ନୂଆ ବର୍ଷ। ପଙ୍ଗଲଟା ମାନେ ଓଡ଼ିଶାର ଯୋଉଟା ମକର, ଏଠି ଆଙ୍କର ନୂଆ ବର୍ଷ। ତେଣୁ ଏଠି ସବୁ ଧୁଆ ଧୁଇ, ମାନେ ଆପାର୍ଟମେଣ୍ଟରେ ସବୁ ଧୁଆ ଧୁଇ ଚାଲିଛି, ସଫାସୁଫି। ତାଙ୍କର ବୋଧେ କ'ଣ ଥିବ, ଆମେ ତ ଏପଟେ ଜାଣିନୁ କ'ଣ ସିଷ୍ଟମ। ଆମର ଯେମିତି ପଣା ସଂକ୍ରାନ୍ତି ନୂଆ ବର୍ଷ, ଏଠି ଆଙ୍କର ହେଲା ପଙ୍ଗଲ, ମକର ସଂକ୍ରାନ୍ତିଟା ନୂଆ ବର୍ଷ। ତ ଆଜି ମୁଁ ମାନେ ମୋ ଜୀବନର ଫାର୍ଷ୍ଟ ଟାଇମ୍ ପାଇଁ ଇଟିଲି ପିଠା କରୁଛି। କେବେ ବି ଇଟିଲି ପିଠା କରିନି। ମାନେ ମୋତେ ଆକ୍ଚୁଆଲି ପିଠା ହିଁ ଭଲ ଲାଗେନି, ଆଉ ମୁଁ କେବେ ବି ଇଟିଲି ପିଠା କରେନି କି ଚକୁଳି ପିଠା କରିନଥିଲି ବାହାଘର ପୂର୍ବରୁ। ଯେହେତୁ ବାହାଘର ପରେ ଇଏ ଟିକେ ପିଠା ଆଙ୍କର ଖାଆନ୍ତି ଅନୁଗୁଳ ସାଇଡ଼୍ରେ, ତ ମୋତେ ଟିକେ ଟିକେ ପିଠା କରିବା ପାଇଁ ମାନେ ଶିଖିବାକୁ ପଡୁଛି। ଆଉ ବାପୁଲ ହେଲା ପରେ ତାର ମାନେ ସାଉଥକୁ ଆସିକି ସିଏ ଟିକେ ଦୋସା, ଇଡଲି ତାର ଟିକେ ଗୋଟା ପ୍ରିୟ, ମୁଁ ଯେତିକି ଦେଖୁଛି। ତ ଛୁଆ ପାଇଁ ତ ନିହାତି କରିବା ପାଇଁ ପଡ଼ିବ। ତ ଏବେ ମୁଁ ଟିକେ ଟିକେ ଟ୍ରାଏ କରୁଛି, ଆଉ ମୁଁ ଦେଖଉଛି ଆପଣଙ୍କୁ ମୋ ଇଟଲି ପିଠାଟା। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଇଛି। ଆଉ ଟିଭି ଦେଖା ଚାଲିଛି। ଉଠିକି ତାର ଟିଭି କେ କହୁଛି, ଟି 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 ନବୁ ନା ଚା କଫି ନବୁ ବାବା? ଟି ନା କଫି? ତ ଦେଖିବା ଆମର ଇଟଲି ପିଠାଟା କେମିତି କ'ଣ ତିଆରି ହେଇଛି। ଏଟାକୁ ମୁଁ ବସେଇ ଦେଇଥିଲି 15 ମିନିଟ୍ ଯାଏଁ। ଦେଖିବା ସିଝିଛି କି ନାହିଁ। ସିଝି ତ ଆସିଛି, ଟିକେ ଘୋଡ଼େଇ ଦେବା। ଏଇଟା 12ଟା ରହୁଛି। ଆଉ ତା ସହିତ ମୋତେ ଇଟଲି ସହିତ ଚଟଣି ଭଲ ଲାଗେ, ହେଲେ ସ୍ୱାମୀଙ୍କର ପସନ୍ଦ ନୁହେଁ। ସେ କହିଲେ କି ମଟର ତରକାରୀ କରିଥିବ। ମଟର ତରକାରୀଟା ହେଇଛି ଇଟଲି ସହିତ। ସକାଳୁ ସକାଳୁ ଇଟଲି ସହିତ ତ ସମ୍ବର ଖାଆନ୍ତି, ହେଲେ ସମ୍ବର ଆଙ୍କୁ ପସନ୍ଦ ନୁହେଁ। ମୋତେ ବି ସମ୍ବର ପସନ୍ଦ। ବେଶୀ ଏପଟେ ଖଟା କରୁନାହାନ୍ତି, ହେଲେ ମୋତେ ପସନ୍ଦ ସମ୍ବର। ହେଲେ ମଟର ତରକାରୀଟା କରିଛି। ଦେଖାଯାଉ ଇଟଲି ସହିତ ମଟର ତରକାରୀ କେମିତି କ'ଣ ଲାଗୁଛି। ଦେଖନ୍ତୁ, ପାଗଟା ପୁରା କେମିତି କରିକି ରଖିଛି, ପୁରା ମେଘାଚ୍ଛନ୍ନ କରିକି ରଖିଛି, ଘୋଡ଼େଇକି ରଖିଛି। ସେଠି ଯଦି ବା ପାହାଡ଼ ଟିକେ ଦେଖା ହେଉଛି, ହେଲେ ଏଠି ପବନ ବହୁତ ଜୋର ଦଉଛି, ତେଣୁ ବାହାରକୁ ଯିବା ସମ୍ଭବ ନୁହେଁ, ଦେହ ଖରାପ ହେଇଯିବ ପୁରା। ଦେଖନ୍ତୁ, ଆମର ଇଟଲି ପୁରା ସଫ୍ଟ ଅଛି, ପୁରା ନରମ ଲାଗୁଛି, ଆଉ ମଟର ତରକାରୀ। ତ ଚାଲନ୍ତୁ ଏବେ ଖାଇ ଖୁଆ ଦେବା। ବାପୁଲକୁ ବି ଟିକେ ଦେବା, କାହିଁକି ନା ବାପୁଲ, ଦେଖାଯାଉ ତାର କେମିତି ରିଆକ୍ସନ୍। ବାପୁଲ, ଏ ବାପୁଲ, ଏ ହେଇ, ଆଛ ଆଚ୍ଛା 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 ଆଚ୍ଛା, ଦେଖେ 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 ଦେଖେ, ଆଚ୍ଛା, ହଁ, ଖାଇ ଖାଇ ଖାଇ, ଆଚ୍ଛା, ଆ ନେ, I ନେ। ଦେଖା, ତାକୁ ଟିକେ ଦବା, ଖାଇବ କି ନାହିଁ କେଜାଣି। ନିଅ ନିଅ ନିଅ। ଖାଉଛି ତ। ସାଇଡ଼୍ରେ ନା ତାଙ୍କର ଇଟଲିଟା, ତାଙ୍କର ଇଟଲି ଚାଉଳଟା ଅଲଗା। ଆମର ଇଟଲି ପାଇଁ ସେ ଅରୁଆ ଚାଉଳ ଯୋଉଟା ଥାଏ, ସବୁ ପିଠା ପାଇଁ ସେଇଟା କରାଯାଏ, ମାନେ ଅଲଗା ଚାଉଳ ଥାଏ ଇଟଲି ପାଇଁ। ତାଙ୍କର ପୁରା ଏମିତି ମୋଟା ମୋଟା ଚାଉଳ, ଛୋଟ ଛୋଟ ହେଇଥିବ, ସେଇ ଚାଉଳରେ ତାଙ୍କର କରାଯାଏ ଇଟଲିଟା। ତ ତାଙ୍କ ଇଟଲିଟା ବହୁତ ସଫ୍ଟ ଲାଗେ, ପୁରା ଏମିତି ତୁଳା ଭଳିଆ ସଫ୍ଟ ଥିବ, ହାତରେ ଧରିବ ମାନେ ପୁରା ନରମ ଲାଗୁଥିବ, ଫ୍ଲଫି ଟାଇପର ଲାଗୁଥିବ, ଭଲ ଲାଗେ ଖାଇବା ପାଇଁ। ତ ସିଏ ଆସିଛି ଇଟଲି ଖାଇବ ବୋଲି। ଆ ଆସିଲା, ଆ ଖାଇବା। ଇଟଲି କରିବାରେ ଆଜି ପାସ୍ ହେଇଗଲି। ତ ଇଟଲି ଭଲ ହେଇଛି, ନରମ ବି ଅଛି। ଆଉ ହେଲେ ଇଟଲି ସହିତ ସମ୍ବରଟା ଠିକ୍, ଚଟୁଣିଟା ଠିକ୍। ମଟର ତରକାରୀ ମୋତେ ଏତେ ପସନ୍ଦ ଲାଗୁନି, ହେଲେ ବି ଖାଇଦେବା। ବାପୁଲ ବି ତାର ଚଲେଇଛି ଇଟଲି। ତ ଏଠି ଦେଖିପାରୁଥିବେ ସନ୍ଧ୍ୟା ପାଖାପାଖି ହବା ଉପରେ, ସେଠି ସୂର୍ଯ୍ୟ ବି ଅସ୍ତ ହବାକୁ ଆସିଲେଣି। ପୁରା ଦେଖନ୍ତୁ କେମିତି ପୁରା ରେଡ୍ ରେଡ୍ ଦେଖାହେଉଛି। ଆଉ ଏପଟେ ପିଲାମାନେ ବି ବସିକି ମାନେ ଛିଡ଼ା ହେଇକି ଖେଳୁଛନ୍ତି, ମାନେ ବିଭିନ୍ନ ସେପଟେ କ୍ରିକେଟ ଖେଳୁଛନ୍ତି। ଆଉ ଏପଟ ସାଇଡ୍ ପିଲାମାନେ ତାଙ୍କର କାର୍ଯ୍ୟକ୍ରମ ଅଛି, ତ ସେଥିରେ ଯେଉଁମାନେ ପାର୍ଟିସିପେଟ୍ ନେଇଛନ୍ତି ତ ସେପଟେ ଆସିକି ସେମାନେ ଖେଳୁଛନ୍ତି। ଏଠି ବି ବହୁତ କାମ ବି ହେଉଛି, ମାନେ ବଡ଼ା ହେଉଛି। ଆଉ କିଛି ଏପଟେ ମାନେ ସବୁ ଆଉଟଡୋର୍ ଗେମ୍ ଗୁଡ଼ାକ ଏପଟେ, ମୁଁ ଯେଉଁଠି ବି ଯାଆନ୍ତୁ ଏପଟେ ଦେଖିବେ ସବୁ ଆଉଟଡୋର୍ ଗେମ୍ ଗୁଡ଼ାକ ଅଛି। ଏପଟେ 2000 ଟଙ୍କା ଦେଇକି ସେପଟେ ଆଡ଼ମିସନ୍ ହେବେ ମାସ ଯାଏଁ 2000 ଟଙ୍କା, ମୁଁ ଯାହା ଶୁଣିଥିଲି 2000 ଟଙ୍କା ଦେଇକି ଆପଣ ହେବେ ଆଡ଼ମିସନ୍। ଆଉ ଆପଣ ଆସିକି ଯେତେବେଳେ ବି ଖେଳିପାରିବେ। କାଲି ଅଛି ମକର ସଂକ୍ରାନ୍ତି, ଏପଟେ ପୋଙ୍ଗଲ କୁହନ୍ତି, ଆଙ୍କର ଏଇଟା ନୂଆ ବର୍ଷ। ତେଣୁ ଏପଟେ ଆଜି ମାନେ ବହୁତ ସଫାସଫି ସବୁ ଚାଲିଛି, ଚାରିଆଡ଼େ ସବୁ ସଫା ଚାଲିଛି, ଦେଖିପାରୁଥିବେ। ତଳେ ସବୁ ଗାଡ଼ି ବି ଛିଡ଼ା ହେଇଛି ଆଉ ଗଛ ବି ସବୁ ଅଛନ୍ତି। ଗଛ ଗୁଡ଼ାକ ମାନେ ପବନ ଦେଉଥିଲେ ବହୁତ ସୁନ୍ଦର ଲାଗେ, ମସ୍ତ ଲାଗେ। ଏବେ ମାନେ ବନ୍ଦ ଅଛି ପବନ ଦେବା। ତ ଆଜି ପାଗ ବି ପୁରା ମାନେ ପାଗ ବି ବହୁତ ବଢ଼ିଆ ଦେଇଛି। ସକାଳୁ ସକାଳୁ ପାଗ ଟିକେ ବର୍ଷା ପାଗ କରିଥିଲା, ହେଲେ ସନ୍ଧ୍ୟା ବେଳକୁ ମାନେ ଗୋଟେ ଖଣ୍ଡ ବେଳକୁ ଆସିଗଲା ଖରା ପାଗ ଆସିଲା। ଆଉ ତ ଆକାଶ ବି ମେଘାଚ୍ଛନ୍ନ ଅଛି। ମୋର ସନ୍ଧ୍ୟା ଟାଇମ୍ର ଚକୋଲେଟ୍, ଚକୋଲେଟ୍ ନୁହେଁ ଏଇଟା, ସରି, ବିସ୍କୁଟଟା ଡାର୍କ ଫ୍ୟାଣ୍ଟାସିର। ଆଉ ମୋର ଝାଡ଼େଶ୍ୱର ନା ଝିଙ୍କେଶ୍ୱର ମିକ୍ସଚର୍, ଏଇଟା ଏଇଟା ମୋର ଲାଷ୍ଟ ଆଜି ସରିଲା। ପୁଣି ଓଡ଼ିଶାରୁ ଯଦି କିଏ ଆସିଲେ ଆଣିବେ, ନହେଲେ ପୁଣି ଆମେ ଗଲେ ଆଣିବୁ। ଆଉ ସବୁ ଜାଗା ସାରି ଦେଇଛି ମିକ୍ସଚର୍ ସବୁ। ସନ୍ଧ୍ୟା ଟାଇମ୍ରେ ବସିଲେ ମୋର ଏଇ ମିକ୍ସଚର୍, ଚଟପଟା ଜିନିଷ ଖାଇବା ପାଇଁ ଟିକେ ବିସ୍କୁଟ। ଆଉ ତ ବାପୁଲ ଯେହେତୁ ଶୋଇଛି, ମୁଁ ଟିକେ ଚଲାଚୁଲି କେବେ କେବେ କରେ ଯଦି ଫାଙ୍କା ମିଳିଲା, ଆଉ ନହେଲେ ବସିକି ଟିକେ ଆଗରେ ଦେଖେ ଟିକେ ଦୃଶ୍ୟ ସବୁ ପିଲାମାନଙ୍କର ଖେଳିବାର, ତା ସହିତ ଖିଆଖୁଇ କରିବାର। ଆଉ କାଲି ତ ସମସ୍ତଙ୍କର ଛୁଟି ଥିବ ଯେହେତୁ ମକର ସଂକ୍ରାନ୍ତି ପାଇଁ। ଆଉ ଯେହେତୁ ଏପଟେ ମୋର ସାଉଥ୍ ସାଇଡ଼୍ ଫାର୍ଷ୍ଟ ଟାଇମ୍ ମକର ସଂକ୍ରାନ୍ତି, ଏପଟେ ତ ମୁଁ ଜାଣିନି କ'ଣ କ'ଣ କରାଯାଏ ମକର ସଂକ୍ରାନ୍ତିରେ। ତ ଦେଖିବା କାଲି କ'ଣ କରୁଛନ୍ତି ଏପଟେ ମକର ସଂକ୍ରାନ୍ତିରେ। ଯେହେତୁ ପୋଙ୍ଗଲ ପାଇଁ ଏପଟେ ବହୁତ ଅଫର୍ ସବୁ ଚାଲିଥିଲା, ନ୍ୟୁ ଇୟର୍ ପାଇଁ ବି ଅଫର୍ ଚାଲିଥିଲା। ଆଉ ଆପଣ ବି ଜାଣିଥିବେ ଯେଉଁ ଏରିଆରେ ଯେଉଁ ଯେଉଁ ଫେଷ୍ଟିଭାଲ୍ସ ହୁଏ ସେ ଟାଇମ୍ରେ ସେସବୁ ଅଫର୍ ସବୁ ଚାଲେ। ତ ଏପଟ ସାଇଡ଼୍ ନ୍ୟୁ ଇୟର୍ ପାଇଁ ଅଫର୍ ଚାଲିଛି, ଆମ ସାଇଡ଼୍ରେ ତ ନ୍ୟୁ ଇୟର୍ ଆସୁଛି ପଣା ସଂକ୍ରାନ୍ତିକି। ସନ୍ଧ୍ୟା ସମୟ, ଦିନଟା ସାରା କ୍ଳାନ୍ତି ପରେ ମନରେ ଟିକେ ଶାନ୍ତି ଖୋଜେ। ତ ଏହି ସମୟରେ ଆପଣ ଠାକୁରଙ୍କ ପାଖରେ ଦୀପଟିଏ ଜାଳି ଛିଡ଼ା ହେଲେ ମନରେ ଟିକେ ଅଲଗା ପ୍ରକାର ଭାବନା ଆସିଯାଏ। ହେ ପ୍ରଭୁ, ଆଜିର ଦିନଟି ସୁରକ୍ଷିତ ଭାବେ କଟାଇଥିବା ପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଘଣ୍ଟିଟା ଦେଖୁଥିବେ, ଏ ଛୋଟ ଘଣ୍ଟିଟା, ଏଇଟା ବାପୁଲର, ତାର କୁନି ଘଣ୍ଟି। ଏଇଟା ଆମ ଘଣ୍ଟି। ସେଇଟା ଖୁସି ହେଇକି ବଜାଏ ବୋଲି ତା ବାପା ଏଇଟା ତା ପାଇଁ ନେଇ ଆସିଥିଲେ ଏଥର ଘଣ୍ଟିଟା ଛୋଟଟା, ତାକୁ ବି ଇଏ ହେବନି। ଆଉ ଆମର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାକୁ ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜା ହେଇଛନ୍ତି, ବସିଛନ୍ତି ପୁରା ବଡ଼ ଦେବତା ଦୁନିଆର। ଏଠି ବାପୁଲ ଶୋଇଥିଲା, ତେଣୁ ସେ ଉଠିକି ଆସି ମୋତେ ଖୋଜିକି ଠାକୁର ଘରେ ପହଞ୍ଚି ଯାଇଛି। ତ ମୁଁ ତାକୁ କହିଲି ଟିକେ ଆ ମୋ କୋଡ଼ରେ ବସିବୁ, ଠାକୁରଙ୍କ ନାମ ଜପିବୁ, ନମ କରିବୁ। ସେଇଠି ବସିକି ମୋ ସହିତ ନମ ନମ କରୁଛି। ଧୂପ ବୁଲେଇ ଦିଅ, ଧୂପ ବୁଲେଇ ଦିଅ, ଧୂପ ବୁଲେଇ ଦିଅ, ବୁଲେଇ ଦିଅ, ସବୁ ବୁଲେଇ ଦିଅ ବାବା। ଆଜି ବୁଲେଇ ଦେ, ଏମିତି ବୁଲେଇ ଦେ। ଘଣ୍ଟି ବୁଲେଇ ବଜା, ଘଣ୍ଟି ବଜା, ଘଣ୍ଟି ବଜା। ଧୂପ ବୁଲେଇ ଦେ ନା, ବୁଲେଇ ଦେବା। ହଁ, ଏଠି ଠାକୁରଙ୍କୁ ନମ କରିଦିଅ, ନମ କରିଦିଅ, ନମ। ପିଲାର ସନ୍ଧ୍ୟାବେଳେ କ୍ଷୀର ପିଇବ ସିଏ। କ୍ଷୀର ଛଡ଼ା ସିଏ ଆଉ କିଛି ପିଇବନି। ଉଠିବ ମାନେ କ୍ଷୀର। ତାକୁ ଯାହା ଦେବେ ସିଏ ଫିଙ୍ଗିଦବ। ତାର ଛୋଟବେଳ ଏତେ ଯେ କ୍ଷୀର ପସନ୍ଦ। ବାପା, କ୍ଷୀର ତୋତେ ପସନ୍ଦ ବହୁତ, ହେଲେ ମୋତେ କ୍ଷୀର ପସନ୍ଦ ନୁହେଁ। ତା ବାପାକୁ କ୍ଷୀର ପସନ୍ଦ, ଆକୁ କ୍ଷୀର ପସନ୍ଦ। ଏ ଦି ଜଣଙ୍କୁ ଆମ ଘରେ ହେଲା କ୍ଷୀର ପ୍ରିୟ। ଏଇଟା ଏତେ କିଏ କ୍ଷୀର ପ୍ରିୟ ନୁହେଁ। ଏଇଟା କିସ? ଏ ଗୁଡ଼ ହାତ କିସ ଏଗୁଡ଼ାକ? ହଁ, ଗୁଡ଼ ହାତ କିସ? କୁନି କୁନି ପାଦ, କୁନି କୁନି ପାଦରେ ସବୁ ଛିଡ଼େଇ ପକେଇଛି ଏଗୁଡ଼ା ସବୁ। ଏଇଠି ଗୋଟେ ଛିଡ଼େଇ ଦେଇଛି କାଲି, ଆଉ ଗୋଟେ ଏଇଠି ନାକ ପାଖରେ ଛିଡ଼େଇ ଦେଇଛି। ଦେଖ ଦେଖ, ତୋ ନାକ ଦେଖିଗଲ ବାପା। ଏଠି ଛିଡ଼େଇ ସବୁ ପକେଇଛି।